हे गुड इवनिंग स्टूडेंट, वेलकम टू ओडिया शिक्षा। मुँ आशा करुच्छे तुम निश्चिंत भाव में भलि थी। आज आम पढ़ा अष्टम श्रेणी भूगोल पुस्तक द्वितीय अध्याय भू संबल, जोटा कि तीन कि चारिटा पार्ट आम पढ़े सारी। ना मुझ तुमको प्लेलीस्टर लिंक मुझे डिस्क्रिप्स में देदेगी, से भिड गुड़ाक तुम जाइ देखिपार। आज आम भू संबल गोटे सब टपिक आम पढ़ा। देख पे जोड़ संबल, खनिज संबल, मृत्तिका संबल, एगुड़ाक विषय सब पढ़ी सारीचुना। किंतु आज गोटे सब टॉपिक कौन जे आमर वन्य जंतु बा प्राकृतिक उद्भिद ओ वन्य प्राणी, यही विषय रे पढ़ा। मुझे तुम समस्त को स्वागत कर नुआ भिडियो भल भाव तुमको बुझेबा चेष्टा करी। भिडियो को निश्चिंत भाव में शेष पर्यंत देखिबो। कहानी टी आम आरंभ करूँ, कहानी आरंभ करूँ पाठ, तो कहानी टी आम देखने एठारे देख। कहानी टी अच्छी आरती गाँव थिला बेड़ी गाँवर झील मैंने तालपत्र रंग कर सुंदर सुंदर बिछणा आसन ब्याग आदि सब तैयारी करते। तालपत्र पेहेकाड़ी चक्री ये जिनस गुड़ाक सब तैयारी करूँ। ता मन मधे से हीपरी हस्तशिल्प, हस्तशिल्प कहले कौन जे हाथ से तैयारी जिनस गुड़ाक जेपरी तालपत्र उल रो विभिन्न प्रकार जिनस तुम स्वेटर मध्य माँ मैंने तैयारी करती। एगुड़ाक कहुए हस्तशिल्प, जी हस्त जहाँ को तैयारी करा दे। तो दिन आरती ता बापा को कहला, बापा आम सार कहते जे भुवनेश्वर एक हस्तशिल्प प्रदर्शनी हो। हस्तशिल्प प्रदर्शनी कहले कौन मेला, जे हाथ से तैयारी होता जिनस गुड़ाकर मेला हो कहला आरती। मते टिके सही हस्तशिल्प प्रदर्शनी देखा को नियंत्रण ही बोलिक कहला आरती। आरतीर बापा तार आग्रह देखि बा आग्रह को भांगी नपारी ताकू रविवार दिन हस्तशिल्प प्रदर्शनी आड़े टिके देखाई नेले। तो प्रदर्शनी से अनेक मंडप थिला बा अनेक स्टॉल, आम जोटा इंग्राजी में कहवा स्टॉल, अनेक स्टॉल थिला। से स्टॉल रे सब बुली बुला कि देखला। तो देखी सारापर सब सामग्री विभिन्न सामग्री से देखला। देख सारापर बापा को प्रश्न कला, बापा एत सुंदर सुंदर जिनस के तैयारी हो केठार आसूँ। बापा कहले, युड़िक आम राज्य और देश जंगल मानक उद्भिद प्राणी मानु संग्रह करठ बाऊँस बेत सिंग पर चमड़ा आदि रे सब तैयारी करा जाए। मतलब विभिन्न प्रकार जिनस हाथर या हाथ में जो जिनस या जिनस गुड़ाक से सब देखा जाता। तो तेणुक ये सब से प्रश्न कला। तो देखो आम हस्तशिल्प जिते बड़े भी करुचु बा हाथ में गाँव जो बास कर तुम अभीयसली जान थो गाँव में जिते बड़े भी पहरा पठिया झाड़ू झाड़ू जोटा आम मैंने कहचु यहपर विभिन्न प्रकार जिनस तैयारी करती। तो से कंचा माल तैयारी करने से द्रव्य गुड़ाक कौटू आनी था जंगल रूर परेश जिनसटे मिली थाए तायरी कराए विशेष करना। तो से जिनसटा से पचारिचे आरती। तापर ता बापा जहाँ उत्तर दे आम से विषय एवं पढ़ा जे देख मनुष्य बिना साहय आपे जन्मी बढ़ुवा वृक्ष लता तृण आदि सब को प्राकृतिक उद्भिद बोली कहा जाए। मतलब मनुष्यर बिना साहय जो जिन सृष्टि आम प्राकृतिक उद्भिद बोली कहवा जपर गछलता। तो अश्ममंडल बारिमंडल ये विषय तुमने अभियसली जान थो वायु मंडल मिलनस्थल कौन होती थिबारो संकीर्ण अंचल जोठारे प्राकृतिक उद्भिद और वन्यप्राणी मैंने रही था ताहाकू जैव मंडल कहा जाए। जे आमर की मंडल रही कि आमर अश्ममंडल बारिमंडल और वायुमंडल एम को मिसेकना मिसेला जो मंडल सृष्टि जैव मंडल जोठार कि आम मैंने बास करुच विभिन्न प्रकार जीवजंतु बास कर विभिन्न प्रकार सरीसृप बास कर कौन कह जैवमंडल। तो प्राकृतिक उद्भिद और वन्यप्राणी अति मूल्यवान संबल अटंती। ये प्राकृतिक उद्भिद और वन्यप्राणी कौन अटंती मूल्यवान संबल अटंती। जैवमंडल सुरक्षित रहिले प्राकृतिक उद्भिद और वन्यप्राणी मान वंशवृद्धि कौन हुए जी बढ़ी थाए बा सुहावस्थान उन्नति घटे। तो जैवमंडल जदि ठीक रहा तेल आमर वंशवृद्धि हो पारना जो छोट छोट जीवजंतु मैंने अच्छे से वंश विस्तार करें। तो यही सब जिनस द्वारा आम परेश भारसम्य रक्षा रही आम मैंने समस्ते गोटे सैकेल अच्छा सैकेल कह गोटे गोल्रे अच्छा
ଆମେ ଏମାନେ ଏଇ କାର୍ଯ୍ୟ କରିଲେ ଆମଠାରୁ ସେଇ କାର୍ଯ୍ୟଟି ହେଲା, ତାଙ୍କଠାରୁ ସେଇ କାର୍ଯ୍ୟଟି ହେଲା, ତାଙ୍କଠାରୁ ସେଇ କାର୍ଯ୍ୟଟି ହେଲା, ତାଙ୍କଠାରୁ ସେଇ କାର୍ଯ୍ୟଟି ହେଲା, ପରେ ସେ ପାଠଗୁଡ଼ାକ ଆସିବ, ତୁମେମାନେ ଦେଖିବ ବୁଝିବ। ତ ଦେଖ, ପ୍ରଥମେ ବ୍ୟବହାର। କ'ଣ ବ୍ୟବହାର? ଯେ ପ୍ରାକୃତିକ ଆମେ ଜିନିଷଗୁଡ଼ିକୁ ଉଦ୍ଭିଦମାନଙ୍କୁ କିପରି ବ୍ୟବହାର କରୁଛୁ। ତ ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାଏ, ଯେପରି ବୃକ୍ଷ ମନୁଷ୍ୟକୁ କାଠ ଯୋଗାଇ, କାଠ ଅଭିଅସ୍ଲି ଯୋଗାଏ ନା ନାହିଁ, ପ୍ରାଣୀମାନଙ୍କୁ ଆଶ୍ରୟ ଦିଏ ସେ, ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ଅମ୍ଳଜାନ ଆମକୁ ସେଇ ଉଦ୍ଭିଦର ଠାରୁ ହିଁ ମିଳିଥାଏ, ଫସଲ ଉତ୍ପନ୍ନ ହେବା ପାଇଁ ଆବଶ୍ୟକୀୟ ହେଉଥିବା ମୂଲ୍ୟବାନ ମୃତ୍ତିକାକୁ ଅବକ୍ଷୟରୁ ରକ୍ଷା କରେ ଓ ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରେ। ଯେ ଦେଖ, ମାଟି ମୃତ୍ତିକା କ୍ଷୟ ମତଲବ ଆମ ମାଟିରେ ଯେଉଁ ଆମେ ଚାଷ କରୁଛୁ ସେ ମାଟି ଧୋଇ ନ ହୋଇଯିବ ବୋଲି ତାକୁ ଜାବୁଡ଼ିକି ନା ରଖେ, ଉଦ୍ଭିଦ କଥା କହୁଛି ମୁଁ, ଗଛ କଥା କହୁଛି, ଗଛ ଜାବୁଡ଼ିକି ରଖେ। ତା ସହିତ କ'ଣ ହୁଏ, ଆମେ ଯେଉଁ ମୂଲ୍ୟବାନ ମୃତ୍ତିକାକୁ, ତାପରେ ଆମର ଭୂଗର୍ଭରେ ଯେଉଁ ଜଳ ଗୁଡ଼ାକ ଅଛି ତାକୁ ମଧ୍ୟ ସେଇ ଭୂଗର୍ଭକୁ ଜଳ ପହଞ୍ଚାଇବାରେ ଏଇ ବୃକ୍ଷ ହିଁ ସାହାଯ୍ୟ କରିଥାଏ। ଅରଣ୍ୟରେ ଥିବା ବୃକ୍ଷଲତା ଆଦିରୁ କ'ଣ ହୁଏ, ଆମେ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ପଦାର୍ଥ, ଏପରିକି ଲେଖାଲେଖି ହେବା ପାଇଁ ଆବଶ୍ୟକୀୟ କାଗଜ ମଧ୍ୟ ଆମେ ବ୍ୟବହାର କରୁଛୁ। ଆମେ ଯେଉଁ ପୁସ୍ତକ ଆଜି ପଢ଼ୁଛୁ, ଆମେ ଯେଉଁ ଖାତାରେ ଲେଖୁଛୁ, କ୍ଲାସମେଟ୍ ଖାତା, ହଁ ନା ନାହିଁ, ବିଭିନ୍ନ ପ୍ରକାର ବଡ଼ ବଡ଼ ବ୍ରାଣ୍ଡର ଖାତା, ସେଗୁଡ଼ାକ କ'ଣ ହେଉଛି ଯେ ଆମର ସେ ଉଦ୍ଭିଦ ଠାରୁ ହିଁ ସୃଷ୍ଟି ହେଉଛି ସେ କାଗଜ ଗୁଡ଼ାକ। ଏହା ବ୍ୟତୀତ କ'ଣ ହୁଏ, ଉଦ୍ଭିଦ ଆମର ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟ ମେଣ୍ଟାଇବାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରେ। ଯେ ଆମର ଅନେକ ଡାଇରେକ୍ଟଲି ଇନଡାଇରେକ୍ଟଲି ହେଉ ଆମର ସେ କେତେକ ଆବଶ୍ୟକତା ପୂରଣ କରୁଛି। କ'ଣ ପୂରଣ କରୁଛି ତୁମେ ଜାଣିଛ କି ପିଲାମାନେ, ଯେ ଭାରତୀୟ ଉପମହାଦେଶରେ ଦେଖାଯାଉଥିବା ଶାଗୁଣା ପକ୍ଷୀ ମୃତ ପ୍ରାଣୀମାନଙ୍କର ଶବ ଖାଇବା ଦ୍ୱାରା ପରିବେଶ ଦୂଷିତ ହୁଏ ନାହିଁ, ଶାଗୁଣା ପକ୍ଷୀ ତୁମେମାନେ ଜାଣିଥିବ। ତ ଶାରୀରିକ ଯନ୍ତ୍ରଣା ଉପଶମ ପାଇଁ ବ୍ୟବହାର କରାଯାଉଥିବା ଡାଇକ୍ଲୋଫେନାକ୍ ଯେଉଁ ନାମକ ଯେଉଁ ଔଷଧଟି ଅଛି, ଗୃହପାଳିତ ପଶୁଙ୍କ ଶବ ଖାଇ ଶାଗୁଣାମାନେ ମୃତାଶୟ ଜନିତ ରୋଗରେ ଆକ୍ରାନ୍ତ ହେବା ଦ୍ୱାରା ସେମାନଙ୍କର ବଂଶ ସବୁ ଲୋପ ପାଇଯାଇଛି। ଯେ ସେମାନେ ଦେଖ, ଯେତେବେଳେ ସେ ମୃତ ଜୀବମାନଙ୍କୁ ଖାଉଛନ୍ତି ତ ତାଙ୍କ ପରେ କ'ଣ ହେଉଛି, ତାଙ୍କୁ ଗୋଟେ ରୋଗ ହେଉଛି, ରୋଗ ହେବା ପରେ ତାଙ୍କର ବଂଶ ଲୋପ ପାଇବାରେ ଲାଗିଛି। ତ ଏନିୱେ ସେ କଥା ଛାଡ଼, ଆମେ ଆଗକୁ ଯଦି ବଢ଼ିବା ଏଠାରେ କ'ଣ କୁହାଯାଉଛି, ଆମେ ମାନେ ଦେଖିଲେ କ'ଣ, ଯେ ବ୍ୟବହାର, ଯେ ଆମେ ଏଇ ବନ୍ୟର ଉଦ୍ଭିଦମାନଙ୍କୁ କିପରି ବ୍ୟବହାର କରୁ ଆମେମାନେ ଜାଣିପାରିଲେ। ଏବେ ଆମେ ଜାଣିବା, ଦେଖ ବନ୍ୟପ୍ରାଣୀ, ବନ୍ୟପ୍ରାଣୀ କହିଲେ ଜଙ୍ଗଲରେ ଯେଉଁ ବାସ କରୁଛନ୍ତି ଯେଉଁ ପ୍ରାଣୀମାନେ, ତାଙ୍କ ବିଷୟରେ ଏବେ ଆମେ ପଢ଼ିବା। ତ ଏଠାରେ କୁହାଯାଉଛି କ'ଣ, ଯେ ପଶୁ ପକ୍ଷୀ କୀଟପତଙ୍ଗ ଏପରିକି ଜଳଚର ଜୀବମାନଙ୍କୁ ମଧ୍ୟ ବନ୍ୟପ୍ରାଣୀ ରୂପେ ଗଣନା କରାଯାଇଛି। ଏମାନଙ୍କ ଠାରୁ ଆମେ ଦୁଗ୍ଧ, ମାଛ, ମାଂସ, ପଶମ ଆଦି ସବୁ ପାଇଥାଉ, ଚମଡ଼ା ସବୁ ପାଇଥାଉ ନା ନାହିଁ, ମହୁମାଛି ଫେଣାରୁ ଆମେ ମହୁ ପାଇଥାଉ, ତାପରେ ମହୁମାଛିମାନେ ଫୁଲରେ ପରାଗ ସଙ୍ଗମ କରାଇଥାନ୍ତି, ସେମାନେ ପରାଗ ସଙ୍ଗମ ହେଲେ ସେ ଫୁଲରୁ ଫଳ ସୃଷ୍ଟି ହୁଏ। ବିଭିନ୍ନ ଜାତିର କୀଟ ପୋକ ପରିବେଶକୁ ଓଡ଼ିଆ କରୁଥିବା ଆବର୍ଜନା ଗୁଡ଼ିକୁ ପଚାଇ ସଢ଼ାଇ ସେମାନେ ସଫା କରନ୍ତି। ତ ଯେତେବେଳେ ଆମେ ବାଇଗଣ ଚୋପା ଫିଙ୍ଗି ଦେଉଛୁ ଆମ ବାରିଆଡ଼େ, ତ ତାକୁ ପଚାଇବା ପାଇଁ କିଛି ବ୍ୟାକ୍ଟେରିଆ ଅଛନ୍ତି ବା କିଛି ଜୀବାଣୁ ଅଛନ୍ତି, ସେମାନେ ତାକୁ ପଚାଇଲେ ଯାଇକି ନାହିଁ ଆମ ପରିବେଶରୁ ସେ ମାଟିରେ ମିଶିଯାଉଛି ବା ପରିବେଶର ଆମର ଦୂଷିତ ଦୂର ହେଉଛି। ଯଦି ସେମାନେ ଯଦି ସେ କାର୍ଯ୍ୟ କରୁନଥାନ୍ତେ ତାହେଲେ ଆମ ପରିବେଶ ମଧ୍ୟ ଦୂଷିତ ହୋଇଯାଆନ୍ତା, ଏସିଆ ନୁହଁ। ଦେଖ ଆଗକୁ ପଢ଼ିବା ଆମେ, କୁଆ, ଶାଗୁଣା ଆଦି ପକ୍ଷୀମାନେ ମଧ୍ୟ କୀଟପତଙ୍ଗ, ପଶୁପକ୍ଷୀ ଓ ମନୁଷ୍ୟମାନଙ୍କର ଶବଗୁଡ଼ିକୁ ଖାଇ ପରିବେଶକୁ ସଫା ରଖନ୍ତି। ତ ସାନ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ମିଳିତ ଭାବରେ ଆମର ପରିସଂସ୍ଥାର ଭାରସାମ୍ୟକୁ ସବୁ ରକ୍ଷା କରୁଛନ୍ତି, ସମସ୍ତେ ମିଶିକି ଆମ ପରିବେଶକୁ ସମସ୍ତେ ଭଲସେ ରକ୍ଷା କରୁଛନ୍ତି। ଏମାନେ ଯଦି ନଥାନ୍ତେ ତାହେଲେ କ'ଣ ହୁଅନ୍ତା, ଆମର ପରିବେଶ ଦୂଷିତ ହୋଇଯାଆନ୍ତା, ଯେ ଏବେ ବି ତ ସେହିପରି ଦୂଷିତ ଅଛି କିନ୍ତୁ ଅଧିକ ମାତ୍ରାରେ ଦୂଷିତ ହୋଇପଡ଼ନ୍ତା। ବିତରଣ, ଯେ ଉଦ୍ଭିଦମାନଙ୍କର ବିତରଣ ଏଠାରେ ଦେଇଛି, ଯେଉଁଟାକି ପିଲାମାନେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ତ ବିଶେଷ କରି 9 ମିନିଟ୍ 10 ମିନିଟ୍ ପାଖାପାଖି ହୋଇଗଲାଣି, ଆଶା କରୁଛି ନିଶ୍ଚିନ୍ତ ଭାବରେ ତୁମକୁ ପସନ୍ଦ ଆସିଥିବ। କିଛି ବି ଯଦି ତ୍ରୁଟି ଥାଏ ତୁମେ ମୋତେ କମେଣ୍ଟରେ କହିପାରିବ, ମୁଁ ନିଶ୍ଚିନ୍ତ ଭାବରେ ତାକୁ ସୁଧାରିବି। ଆଉ ଏହି ଭିଡ଼ିଓଟି ଯଦି ତୁମକୁ ବୁଝିପାରିଲ ନାହିଁ
ତାହେଲେ ଭିଡ଼ିଓଟିକୁ ରିପିଟ୍ କର। ଏମିତି ପଢ଼େଇବି, ଏମିତି ଯଦି ବୁଝେଇବି ହେଲେ ଭିଡ଼ିଓଟି ଘଣ୍ଟେ 2 ଘଣ୍ଟା ବି ହୋଇଯିବ। ମୁଁ ମଧ୍ୟ ଜାଣିଛି, ତୁମେ ମଧ୍ୟ ସେଇ ଭିଡ଼ିଓ ଦେଖ ନାହିଁ। ମୋ ପାଖରେ ମଧ୍ୟ ସେତିକି ଇଣ୍ଟରନେଟ୍ ନାହିଁ ଯେ ମୁଁ 1 ଘଣ୍ଟାର ଭିଡ଼ିଓ ଅପଲୋଡ଼ କରିବି। 1 ଘଣ୍ଟାର ଭିଡ଼ିଓ ମିନିମମ୍ ଯେମିତି ହେଲେ ବି 10-12 GB ହୋଇଯିବ। ଏମିତି ବି ତ ଇଏ 10 ମିନିଟ୍ 11 ମିନିଟ୍ର ହେଉଛି 1.5 GB ପାଖାପାଖି, ଯଦି ହାଇ କ୍ୱାଲିଟିରେ ଯଦି ଅପଲୋଡ଼ କରିବି। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଛୋଟିଆ ଭିଡ଼ିଓଟି ତୁମକୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍ କରିଦିଅ। ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିଦେଇଥାଉ। ଥୋଡ଼ି ଯେଉଁ ଲାଲି ରଙ୍ଗର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି ତାକୁ ଦବିବ, ତା ପାଖରେ ଘଣ୍ଟି ବଟନ୍ଟି ଆସି ତାକୁ ମଧ୍ୟ ଦବାଇ ଦେବ। କାହିଁକିନା ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ତୁମ ନିକଟକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ତେଣୁକରି ମୁଁ କହୁଛି ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ।